ସମସ୍ତ ଷଷ୍ଠ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଏଇ ଭୂଗୋଳ କାଳଦେଶକୁ ସ୍ୱାଗତ। ଆମେ ଆଜି ଏକ ନୂତନ ଅଧ୍ୟାୟ ପଢ଼ିବା, ଯେଉଁଟା ଚତୁର୍ଥ ଅଧ୍ୟାୟ ପରେ ଆମେ ପଞ୍ଚମ ଅଧ୍ୟାୟରେ ଆମେ ପୃଥିବୀର ମଣ୍ଡଳ ସମୂହ ବିଷୟରେ ଜାଣିବା। ତା ପୂର୍ବରୁ ମୁଁ ତୁମମାନଙ୍କୁ କହୁଛି ଗୋଟେ ଜିନିଷ ଶୁଣିବା, ଯେ ପୂର୍ବରୁ ମଧ୍ୟ ପଢ଼ିଛ ପ୍ରଥମ ଅଧ୍ୟାୟରେ ଯେ ପୃଥିବୀ ହେଉଛି ଏକ ଅଦ୍ୱିତୀୟ ଗ୍ରହ। କାହିଁକି ତାକୁ ଅଦ୍ୱିତୀୟ ଗ୍ରହ କୁହାଯାଏ? ଯେହେତୁ ଅଦ୍ୟାବଧି ଉପଲବ୍ଧ ବୈଜ୍ଞାନିକ ତଥ୍ୟ ଅନୁଯାୟୀ ପୃଥିବୀ ଏଭଳି ଏକ ଗ୍ରହ ଯେଉଁଥିରେ ଜୀବଜଗତ ତିଷ୍ଠି ରହିଛି। ଏଥିପାଇଁ ମାଟି, ପାଣି, ପବନ, ଉତ୍ତାପ ଇତ୍ୟାଦି ରହିଛି, ଏବଂ ଜୀବଜଗତ ସମ୍ଭବ ହୋଇପାରିଥିବା ଦୃଷ୍ଟିରୁ ପୃଥିବୀକୁ ଏକ ଅଦ୍ୱିତୀୟ ଗ୍ରହ ବୋଲିକିରି କୁହାଯାଏ। ତ ଏଇ ପୃଥିବୀରେ ଯେଉଁ କେତୋଟି ମଣ୍ଡଳ ରହିଛି ସେ ବିଷୟରେ ଆମେ ଜାଣିବା। ନା ପ୍ରଥମେ ଆମେ ଜାଣିବା ମଣ୍ଡଳ କେତୋଟି। ଦେଖ, ପୃଥିବୀକୁ ଚାରୋଟି ମଣ୍ଡଳରେ ବିଭକ୍ତ କରାଯାଏ। ଗୋଟେ ପ୍ରଥମେ ଆମେ ଯିବା ଅଶ୍ମ, ଅଶ୍ମମଣ୍ଡଳ, ବାରିମଣ୍ଡଳ, ଏବଂ ବାୟୁମଣ୍ଡଳ। ଏଇ ଯେଉଁ ତିନୋଟି ମଣ୍ଡଳକୁ ନେଇ, ଏଇ ତିନୋଟି ମଣ୍ଡଳକୁ ନେଇ ଆଉ ଏକ ନୂତନ ମଣ୍ଡଳ ଗଠିତ ହେଇଛି, ଯାହାକୁ ଆମେ କହୁଛନ୍ତି ଜୈବ ମଣ୍ଡଳ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ମଣ୍ଡଳ, ଏ ବିଷୟରେ ମଧ୍ୟ ଆମେ ଜାଣିବା। ତ ଆଜି ଆମେ ଅଶ୍ମମଣ୍ଡଳ ବିଷୟରେ ପଢ଼ିବା। ଅଶ୍ମମଣ୍ଡଳ କ'ଣ? ଆଉ ଭୂତକତରେ ଯେତିକି ରହିଲା ଆମର ସମୁଦ୍ର ତଳ, ତା ସହିତ ସ୍ଥଳ ଭାଗ, ମାଟି ବା ମୃତ୍ତିକା, ଏଇଗୁଡ଼ିକୁ ନେଇକି ଅଶ୍ମମଣ୍ଡଳ ଗଠିତ ହେଇଛି, ସ୍ଥଳ ଭାଗକୁ ନେଇକି ବିଶେଷ କରି। ଏବଂ ବାୟୁମଣ୍ଡଳ ହେଉଛି ଯେତିକି ପୃଥିବୀ ପୃଷ୍ଠରେ ରହିଛି ଜଳଭାଗ, ସେଇ ଏବଂ ଭୂତକରେ ମଧ୍ୟ ଯେତିକି ଜଳଭାଗ ଅଛି ତାକୁ ନେଇକି ବାୟୁମଣ୍ଡଳ। ସେଇଭଳି ବାୟୁମଣ୍ଡଳ ବାୟୁ ଆମର ଭୂପୃଷ୍ଠରୁ ଉପରକୁ ଏକ ଆବଦ୍ଧ ବା ସ୍ତରସ୍ଥ ରହିକି ଗୋଟେ ମଣ୍ଡଳ ରହିଛି ବାୟୁମଣ୍ଡଳ, ତାକୁ ଆମେ କହୁଛୁ। ତ ଆଜି ଆମେ ଅଶ୍ମମଣ୍ଡଳ ବିଷୟରେ ପଢ଼ିବା। ତ ଏଇ ଅଶ୍ମମଣ୍ଡଳ ଆମେ ଜାଣିଥିବା ସାତଟି ମହାଦେଶ ରହିଛି ଆମର ଭୂପୃଷ୍ଠରେ, ତାକୁ ସାତ ଭାଗରେ ବିଭକ୍ତ କରାଯାଇଛି, ସେ ବିଷୟରେ ଆମେ ମଧ୍ୟ ଆମେ ଜାଣିବା। ତ ଯେଉଁ ସାତଟି ମହାଦେଶ, ସେ ସାତଟି ମହାଦେଶକୁ ଆମେ ନିଶ୍ଚିତ ଭାବରେ ଆଉ କେହି କେହି ଭାଇ ଭଉଣୀ ଜାଣିଥିବା, ଯଦି ଜାଣିନାହାନ୍ତି ମୁଁ ପୁଣି କହିଦେଉଛି ଶୁଣିବା। ତ ଏକ ନମ୍ବରରେ ଆମେ ଏସିଆ ମହାଦେଶ ନେବା, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ୟୁରୋପ, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ, ଏଇଭଳି ଭାବରେ ସାତଟି ମହାଦେଶ ରହିଛି। ତ ଆକୁ ଆମେ ଟିକେ ଭଲସେ ମନେ ରଖିବା ପାଇଁ କ'ଣ କରିବା, ଟିକେ ସୂତ୍ର ପ୍ରୟୋଗ କରିବା। ମୁଁ ତୁମକୁ ଦେଉଛି, ଟିକେ ମନ ଦେଇକି ଶୁଣିବ। ଏଇ ଉଦ ଅ ଆ ଆ ଦେଖିବା, ଏ ଇ ଉ ଦ ଉତ୍ତର ଆମେରିକା, ଦରେ ଦକ୍ଷିଣ ଆମେରିକା, ଅରେ ଅଷ୍ଟ୍ରେଲିଆ,
आफ्रिका आउटे आरासिबो अंटार्कटिका बुझेला परवर्ती काल विषय हमें वायुमंडल और उपमंडल जो जो जिनस गुड़ाक अच्छे से विषय में पढ़ा इसके लिए रोज धन्यवाद।